ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଆମ୍ବୁଲ ରାଇର ରେସିପି ନେଇକି ଆସିଛି। ଆଉ ଆକୁ ଘରେ ହଉ ବା ଭୋଜିରେ ରାଇସ୍ ସହିତ ସାଇଡ଼୍ ଡିଶ୍ ଭାବରେ ସର୍ଭ କରାଯାଏ। ଆଉ ୟାର ଖଟା ମିଠା ଟେଷ୍ଟ ରହେ ଆଉ ଖାଇବାରେ ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ ଲାଗେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଆମ୍ବୁଲକୁ କିଛିଟା କାଟି ନେଇଥିଲି ବା ଆଉ ସବୁକୁ ଏମିତି ଗୋଟା ରଖିଥିଲି। ସେଥିରେ ପାଣି କିଛି ଆଡ଼୍ କରି ଏବେ ବତୁରେଇ ନେଉଛି 15 ମିନିଟ୍ ପାଇଁ। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆମ୍ବୁଲକୁ ତ ମୁଁ ପାଣିରେ ବତୁରେଇ ଦେଇଛି। ତାପରେ ମୁଁ ଗୋଟେ ଫାଳେ ନଡ଼ିଆକୁ, ଗୋଟା ନଡ଼ିଆକୁ ଫାଳ କରିକି ତାକୁ କୋରି ଦେଇଥିଲି। ସେ କୋରାକୁ ମିକ୍ସି ଜାର୍ରେ ଆଡ଼୍ କରି ସେଥିରେ 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ 3ଟା କଞ୍ଚା ଲଙ୍କା ଆଡ଼୍ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। କିଛି ଭୃସଙ୍ଗ ପତ୍ର ଆଉ କିଛି ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ଦହି ନେଇଛି। ଆଉ ୟାକୁ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଯଦି ପୂଜା ପର୍ବରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ରିଫାଇନ୍ ତେଲରେ କରିପାରିବେ, ସେଇ ସେମ୍ ଟେଷ୍ଟ ଆସେ। କିଛି ଚିନି ନେଇଛି ଆଉ କିଛି ଲୁଣ ନେଇଛି ଆଉ ହେଙ୍ଗୁ ମଧ୍ୟ ନେଇଛି। ଏବେ ଏହିସବୁକୁ ନେଇ ଆମ୍ବୁଲ ରାଇ ପ୍ରସ୍ତୁତି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ନେବା। କଡ଼େଇଟି ତାତିଗଲା ପରେ ଏଥିରେ ସୋରିଷ ତେଲ ଆଡ଼୍ କରିନେବା। ତେଲଟି ତାତି ଆସିଲା ପରେ ଏଥିରେ ବାଟିକି ରଖିଥିବା ନଡ଼ିଆ, ସୋରିଷ, ଜିରା, କଞ୍ଚା ଲଙ୍କାର ପେଷ୍ଟକୁ ଏଥିରେ ଏବେ ଆଡ଼୍ କରିନେବା। ଏବେ ୟାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ତ ହେଇଯାଇଛି ଜାରିବାରେ। ଏବେ ବତୁରେଇକି ରଖିଥିବା ଆମ୍ବୁଲକୁ ଏବେ ଏଥିରେ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଉ କିଛି ପାଣି ଆଡ଼୍ କରିଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଲୁଣ 1 ସ୍ପୁନ୍ ଆଡ଼୍ କରିବା। ସ୍ୱାଦ ହିସାବରେ ଆପଣମାନେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ଆମେ ହାଇ ଫ୍ଲେମ୍ରେ ୟାକୁ ଫୁଟେଇବା। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟା ଆସିଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିବା। ଚିନିଟି ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆହୁରି 10ରୁ 15 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା କଭର୍ କରିକି। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ କଭର୍ଟିକୁ କାଢ଼ିଦେବା। ଏବେ ଗ୍ୟାସ୍ଟିକୁ ଅଫ୍ କରି ସାଇଡ଼୍ରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମ୍ବୁଲ ରାଇକୁ ତଡ଼କା ଦେବା। ତ ସେଥିପାଇଁ ମୁଁ କଡ଼େଇଟିକୁ ତାତିବାକୁ ଛାଡ଼ି ଦେଇଥିଲି। ଏବେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଇଛି। ତେଲଟି ତାତିଗଲାଣି। ଏବେ ଏଥିରେ କିଛି ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁଟି ଆଡ଼୍ କରିବା ଦ୍ୱାରା ୟା ବାସ୍ନାଟି ଆମ୍ବୁଲ ରାଇରେ ବହୁତ ଭଲ ଆସିଥାଏ। ଏବେ ଏଥିରେ ପଞ୍ଚୁ ଫୁଟଣ ଆଡ଼୍ କରିଦେବା ଆଉ କିଛି ଶୁଖିଲା ଲଙ୍କାକୁ ଭାଙ୍ଗି କରି ଆଡ଼୍ କରିଦେବା। ତାପରେ ଏଥିରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିଦେବା। ତାପରେ ୟାକୁ କିଛି ସମୟ ଜାରି ନେବା ଭଲ ଭାବରେ। ଏବେ ଲଙ୍କା, ଭୃସଙ୍ଗ, ପଞ୍ଚୁ ଫୁଟଣ ତ ଜାରି ହେଇଯାଇଛି। ଏବେ ତଡ଼କା ଦେବା ଏଥିରେ। ଆମ୍ବୁଲ ରାଇରେ ତଡ଼କା ତ ଦିଆ ହେଇସାରିଛି। ଏବେ ଏଥିରେ ରଖିଥିବା ଦହିକୁ ଆଡ଼୍ କରିନେବା। ପ୍ରଥମେ ଦହିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାମଚ ସାହାଯ୍ୟରେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ଆମ୍ବୁଲ ରାଇ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ଏହି ଆମ୍ବୁଲ ରାଇକୁ ଟ୍ରାଏ କରି ଦେଖନ୍ତୁ। ଯଦି ଏହି ରେସିପି ଆପଣଙ୍କୁ ଭଲ ଲାଗୁଛି, ତ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଅବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you.